ଭାରତରେ ବ୍ୟାନ୍ ହେଲା ଟିକଟକ୍। ଚୀନ ବିରୋଧରେ ଭାରତ ସରକାର ବହୁତ ବଡ଼ ପଦକ୍ଷେପ ଉଠାଇଛନ୍ତି। ତେବେ ଆସନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବର ଏବଂ ଏହାପରେ ଚୀନର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଆସନ୍ତୁ ଜାଣିନେବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଭଦ୍ରକ ଟିଭିରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ଚୀନ ବିରୋଧରେ ଭାରତ ସରକାର ବହୁତ ବଡ଼ ପଦକ୍ଷେପ ଉଠାଇଛନ୍ତି। ସରକାର ଦେଶରେ ଚାଇନିଜ ଆପ୍ ଟିକଟକ୍କୁ ବ୍ୟାନ୍ କରିଛନ୍ତି। ଟିକଟକ୍ ସମେତ ଆଉ 59ଟି ଚାଇନିଜ ଆପ୍ଲିକେସନକୁ ମଧ୍ୟ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ତ ଏହା ସହିତ ଦେଖିବାକୁ ଗଲେ ସର୍ବାଧିକ ଟିକଟକ୍ ୟୁଜର୍ସ ଆମ ଭାରତରେ ମଧ୍ୟ ରହିଛନ୍ତି। ତେବେ ସର୍ବାଧିକ ଟିକଟକ୍ ୟୁଜ୍ ଦ୍ୱାରା ଭାରତୀୟ ଲୋକମାନଙ୍କର ସର୍ବାଧିକ ଡାଟା ତାଙ୍କର ଅଜାଣତରେ ବାହାରକୁ ପଠାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହାକୁ ଆଖି ଆଗରେ ରଖି ଭାରତ ସରକାର ଟିକଟକ୍କୁ ବ୍ୟାନ୍ କରିଛି। ତେବେ ଏହାପରେ ଚାଇନାର ରିଆକ୍ସନ୍ କ'ଣ ରହୁଛି, ଆମେ ଆପଣଙ୍କୁ ପଠାଇବୁ ଅପଡେଟ୍ ଖବର। ତେବେ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଏହି ଖବରକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ରହୁଛୁ ଆମେ, ଦେଖାହେବ ନୂଆ ଏକ ଅପଡେଟ୍ ନ୍ୟୁଜ୍ରେ। ଧନ୍ୟବାଦ।